আজি পবিত্র দশহরা শারদীয় পূজা উৎসবর দশহরা বড় পর্ব অধর্ম উপরে ধর্মর বিজয় দশহরা উৎসব উপরে পালন করা যায় এতিপাই পারম্পরিক রীতিনীতিরে চলিছি মাঙ্ক পূজার্চনা মন্ত্র উচ্চারণের সবুটি আধ্যাত্মিক পরিবেশ ঘণ্ট ঘণ্টা শঙ্খ ধ্বনিরে প্রকম্পিত হেউছি পূজা মণ্ডপ অপরাজিত বেশরে মাঙ্ক দর্শন করলে পুণ্য প্রাপ্তি হুয়ে বলি শ্রদ্ধালুঙ্ক বিশ্বাস রহিছি কিন্তু এথর করোনা পাই ভক্তমানে মাঙ্ক দর্শনরু বঞ্চিত হইছন্তি চলিত বর্ষ করোনা পাই নাহি সুচ তোরণ কি নাহি সাজ সজা তবে সম্পর্কিত অধিক সূচনা দেবে কটকুর আমার প্রতিনিধি বিশ্বজিৎ দাস বিশ্বজিৎ যদি আজি দশমী অছি মাঙ্কর তবে কোন রহিছি রীতিনীতি কাহিঁকি না কটক যদি কইবা দুর্গা পূজা পাই বেশ প্রসিদ্ধ এবং যদি কইবা রাবণ পোড়ি যাহা স্টাডিয়ামে যাহা আমার অনুষ্ঠিত হুয়ে তাহা মধ্যে দেখিবা পাই যদি কইবা হাজার হাজার লোক একত্রিত হুয়ন্তি কিন্তু চলিত বর্ষ করোনা পাই সবু কিছি ফিকা পড়িছি বিশ্বজিৎ ନିଶ୍ଚିତ ଭାବରେ କହିପାରିବ ଆଜି ହେଉଛି ବିଜୟା ଦଶମୀ ଆଜି ହେଉଛି ମାଆଙ୍କର ଶେଷ ଦର୍ଶନ କରିବେ ଭକ୍ତ ଯେଉଁ ଦର୍ଶନ କରନ୍ତି ସେ କରିପାରୁନାହାନ୍ତି କାରଣ ଯେଉଁ କଟକଣା ରହିଛି କିନ୍ତୁ ଆଜି ହେଉଛି ବିଜୟା ଦଶମୀ ସମସ୍ତ ପୂଜା ରୀତିନୀତିରେ ପୂଜା କରାଯାଉଛି ଏବଂ ମୁଁ କହିବି ଆମେ ଖାନଗର ପୂଜା କମିଟିରେ ଅଛୁ ସେଠାରେ ଯେହେତୁ ମାଆଙ୍କର ଏବେ ସ୍ନାନ ଚାଲିଛି ସେଥିପାଇଁ ପହଡ଼ ପଡ଼ିଛି ଏବଂ ଆମେ ଦେଖେଇ ପାରୁନୁ ଭକ୍ତମାନଙ୍କୁ କାରଣ ଭକ୍ତମାନେ ସୁଯୋଗ ପାଉନାହାନ୍ତି ଆସିବା ପାଇଁ ସେଥିପାଇଁ ଆମେ ଦେଖେଇ ପାରୁନୁ ଯେହେତୁ ମାଆଙ୍କର ସ୍ନାନ ଚାଲିଛି ତାପରେ ମାଆଙ୍କର ଧୂପ ଦୀପ ଯେଉଁ ଲାଗିବ ତାପରେ ମାଆଙ୍କର ପୂର୍ଣ୍ଣାହୁତି କରାଯିବ ଯେହେତୁ ଆଜି ଶେଷ ପୂଜା ମାଆ ବିଦାୟ ନେବେ କାଲି ନିଶ୍ଚିତ ଭାବରେ କହିପାରିବା ଅନ୍ୟପଟେ ଆଜି ରାବଣ ପୋଡ଼ି ଯେଉଁ ହୁଏ ଆପଣ କହୁଥିଲେ କଟକ ସହର ବାରବାଟୀ ଷ୍ଟାଡିୟମରେ ବେଶ ଚଳଚଞ୍ଚଳ ହୋଇ ଉଠେ ଯେତେବେଳେ ସନ୍ଧ୍ୟା ସମୟ ହୁଏ ସମସ୍ତେ ଆସିଥାନ୍ତି ରାବଣ ପୋଡ଼ି ଦେଖିବା ପାଇଁ କିନ୍ତୁ ତାହା ମଧ୍ୟ ଏ ବର୍ଷ ଦେଖିବାକୁ ମିଳିବ ନାହିଁ ଆଉ ଗୋଟେ ବଡ଼ କଥା ହେଉଛି ଏଥରକ ଭର୍ଚୁଆଲ୍ ମାଧ୍ୟମରେ ଯାହା ହେବ ବୋଲି ଆମ ମୋତେ ସୂଚନା ରହିଛି ଯେହେତୁ କୋଭିଡ଼ର କଟକଣା ହୋଇଛି ଲୋକ ଗ୍ୟାଦରିଂ ହେବେ ନାହିଁ ସେଥିପାଇଁ ଭର୍ଚୁଆଲ୍ ମାଧ୍ୟମରେ ହେବ ବୋଲି ମଧ୍ୟ ଆମ କଥା ଯାହା ସୂଚନା ରହିଛି ଗୋଟେ ବଡ଼ କଥା ହେଉଛି ଯେଉଁ ବିଜୟ ଦଶମୀରେ ଯେଉଁ ରୀତିନୀତି ପରମ୍ପରା ରହିଛି ସେ ଅନୁସାରେ ଯଦି ଦେଖିବା ସକାଳୁ ମାଆଙ୍କ ସ୍ନାନ କରାଯିବ ମାଆଙ୍କ ସ୍ନାନ କଲା ପରେ ଧୂପ ଦୀପ ଯେଉଁ ଲାଗିବା ପରେ 108 ଦୀପ ପ୍ରଜ୍ୱଳନ କରାଯିବ ତାପରେ ମାଆଙ୍କ କତିରେ ଭୋଗ ଲାଗିବ ଏବଂ ଚଣ୍ଡିପାଠ ସହିତ ମାଆ ଆଜି ପୂର୍ଣ୍ଣାହୁତି ଦିଆଯିବ ତାପରେ ମାଆଙ୍କର ଆଜି ଶେଷ ପୂଜା ରହିଛି ନିଶ୍ଚିତ ଭାବରେ ଚଳଚଞ୍ଚଳ ହେଇ ଉଠିବା କଥା ଯେତେବେଳେ କଟକ ସହର ପୁରା ଖାଁ ଖାଁ ରହିଛି କାରଣ କୋଭିଡ଼ର ଯେଉଁ ନିୟମ ରହିଛି ସମସ୍ତେ ମାନିବାକୁ ପଡ଼ିବ ଅନ୍ୟପଟେ ଭକ୍ତଙ୍କ ପାଇଁ ଦର୍ଶନ ମଧ୍ୟ ଗୋଟେ ପ୍ରକାର ବନ୍ଦ କରାଯାଇଛି ବାହାରୁ ଯେଉଁ ଆବଦ୍ଧ କରାଯାଇଛି କୌଣସି ଲୋକ ଯେମିତି ଦେଖିବେ ନାହିଁ ଏସବୁକୁ ଦେଖିବା ଚଳିତ ବର୍ଷ ସୁରୁଖୁରୁରେ ସରିବ ବୋଲି ଆଶା ରଖାଯାଇଛି ଯେ ଦଶହରା ଏବଂ ସବୁ ଲୋକ ମଧ୍ୟ ଭାଇଚାରା ସହରରେ ସମସ୍ତେ ମାନିଛନ୍ତି ଏବଂ କେହି ବି ମଧ୍ୟ ମଣ୍ଡପକୁ ଆସୁନାହାନ୍ତି ସମସ୍ତେ ଗୋଟେ ମିଳିମିଶି ଯେହେତୁ କରୋନା କଟକଣା ରହିଛି ସମସ୍ତେ ଏକାଠି ହୋଇଛନ୍ତି ସମସ୍ତେ ମାନିଛନ୍ତି କଥାକୁ ଏବଂ ପ୍ରଶାସନ କଥା ହେଉ ମଣ୍ଡପର କଥା ହେଉ ସମସ୍ତେ ମାନିଛନ୍ତି ଏବଂ ଫେସବୁକ୍ ୟୁଟ୍ୟୁବ୍ ମାଧ୍ୟମରେ ଲୋକ ଭକ୍ତମାନେ ରହିକି ଘରେ ମାଆଙ୍କୁ ଦର୍ଶନ କରୁଛନ୍ତି ଏବଂ ପୂଜା କରୁଛନ୍ତି ଗୋଟେ ବଡ଼ କଥା ହେଉଛି ଯଦି କହିବା ଏ ଚଳିତ ବର୍ଷ ଇତିହାସ ସୃଷ୍ଟି କରିବ ଦଶହରା କାରଣ ଏଥିପାଇଁ ଆମେ କହୁଛୁ ଦେଖନ୍ତୁ ଏତେ କଟକଣା ଭିତରେ ମଧ୍ୟ କଟକ ସହରରେ 170 ମୂର୍ତ୍ତି ହୋଇଛି ଏବଂ ସବୁଠି ପୂଜାର୍ଚ୍ଚନା କରାଯାଉଛି ଏବଂ ଚଳିତ ବର୍ଷର ଯେଉଁ ପୂଜା ରହିଛି ସମସ୍ତଙ୍କ ପାଇଁ ଗୋଟିଏ ନୂଆ ଆଶା ଆଣିଥିଲା କି ହେବ ହେବ ନାହିଁ ତା ଭିତରେ କିନ୍ତୁ ପୂଜା ହେଇଛି ଏହା ମଧ୍ୟ ଗୋଟେ ଇତିହାସ ସୃଷ୍ଟି କରିବ ତା ଭିତରେ ଗୋଟେ କହିବା ଆଜି ହେଉଛି ଦଶମୀ ଦଶମୀରେ ଆଜି ହେଉଛି ଶେଷ ପୂଜା ସେ କାଲି ମାଆ ବିଦାୟ ନେବେ ଆମଠାରୁ ପୁଣି ଚଳିତ ଆସନ୍ତା ବର୍ଷ ଆସିବ ପୁଣି ଧୁମଧାମରେ ପୂଜା କରାଯିବ ସ୍ୱପ୍ନା ନିଶ୍ଚିତ ଭାବେ ବିଶ୍ୱଜିତ ଆପଣ ଯେଭଳି ସୂଚନା ଦେଉଥିଲେ ଭାଇ ଚାରାର ସହର ହେଉଛି କଟକ ଏବଂ ସମସ୍ତେ କରୋନା କଟକଣାକୁ ମାନି କେହି ବି ପୂଜା ମଣ୍ଡପକୁ ଯାଇନାହାନ୍ତି ଭିଡ଼ ଜମାଇ ନାହାନ୍ତି ଏବଂ ସମସ୍ତେ କରୋନା ଗାଇଡ଼ଲାଇନ୍କୁ ପାଳନ କରିଛନ୍ତି ଧନ୍ୟବାଦ ବିଶ୍ୱଜିତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ